ଜୟ ଭୀମ, ନମସ୍କାର। ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଧମ୍ମଚକ୍ର ନ୍ୟୁଜ୍କୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନ୍କୁ ବଜାଇ ଦିଅନ୍ତୁ ଏବଂ ଘରେ ବସି ନିଜ ହାତ ମୁଠାରେ ଦେଶ ଦୁନିଆର ଖବର ପାଆନ୍ତୁ। ଖୁବ୍ ଶୀଘ୍ର ବିଜେପୁରରେ ମଧ୍ୟ ଖୋଲା ହେବ ଜିଏମ୍ଏଫ୍ସି କୋର୍ଟ। ଗତ 31 ଅଗଷ୍ଟରେ ଭେଡ଼େନଠାରେ ଜିଏମ୍ଏଫ୍ସି କୋର୍ଟ ଉଦ୍ଘାଟିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ହାଇକୋର୍ଟର ସିନିୟର ଜଷ୍ଟିସ୍ ଦେବବ୍ରତ ଦାସ ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ରୂପେ ଯୋଗଦାନ କରିଥିଲେ ଡିଷ୍ଟ୍ରିକ୍ଟ ସେସନ୍ ଜଜ୍ ଏସ୍ ଏ କେ ଜେଡ୍ ଅହମ୍ମଦ। ଏଠାରେ ବିଜେପୁରର ଓକିଲ ଅଶୋକ ମହାଣା, ସୁଶାନ୍ତ ବାରିକ, ସନତ ସିଂ, ଜୟରାମ ବାଗ ଯୋଗଦାନ କରିଥିଲେ ଏବଂ ବିଜେପୁରରେ କେବେ ଜିଏମ୍ଏଫ୍ସି କୋର୍ଟ ଉଦ୍ଘାଟନ ହେବ ବୋଲି ପଚାରି ବୁଝିଥିଲେ। ଏହାର ଉତ୍ତରରେ ଜଷ୍ଟିସ୍ ଦେବବ୍ରତ ଦାସ କହିଥିଲେ ଯେ ବର୍ତ୍ତମାନ ଅଭିଜ୍ଞ ସମ୍ପନ୍ନ ଜୁନିୟର ଜଜ୍ ନାହାନ୍ତି। ଏହା ଖୁବ୍ ଶୀଘ୍ର ପୂରଣ ହୋଇଯିବ ଏବଂ ବିଜେପୁରରେ ମଧ୍ୟ ଜିଏମ୍ଏଫ୍ସି କୋର୍ଟ ଉଦ୍ଘାଟନ ହେବ। ଜିଏମ୍ଏଫ୍ସି ପାଇଁ ବିଜେପୁରର ଭିତ୍ତିଭୂମି କିପରି ରହିଛି ବୋଲି ସେ ଡିଷ୍ଟ୍ରିକ୍ଟ ଜଜ୍ଙ୍କୁ ପଚାରି ବୁଝିଥିଲେ। ବିଜେପୁରରେ ଭିତ୍ତିଭୂମି ସନ୍ତୋଷଜନକ ଅଛି ବୋଲି ଜିଲ୍ଲା ଦୌରା ଜଜ୍ ଏସ୍ ଏ କେ ଜେଡ୍ ଅହମ୍ମଦ ତାଙ୍କୁ ବୁଝାଇ ଦେଇଥିଲେ। ଏହାପରେ ଜଷ୍ଟିସ୍ ଦେବବ୍ରତ ଦାସ କହିଥିଲେ ଯେ ତାହେଲେ ବିଜେପୁରରେ ମଧ୍ୟ ଖୁବ୍ ଶୀଘ୍ର ଜିଏମ୍ଏଫ୍ସି କୋର୍ଟ ଉଦ୍ଘାଟିତ ହେବ। ବିଜେପୁର ଜିଏମ୍ଏଫ୍ସି କୋର୍ଟ ଉଦ୍ଘାଟନ ବିଷୟରେ ଆଲୋଚନା ଯେଉଁ ହୋଇଥିଲା, ସେଥିରେ ମୁଖ୍ୟ ଭୂମିକା ଅଂଶଗ୍ରହଣ କରିଥିଲେ ବରିଷ୍ଠ ଆଇନଜୀବୀ ଭୀଷ୍ମଦେବ ସରାଫ। ସେ ବିଜେପୁର ବିଷୟରେ ହାଇକୋର୍ଟ ଜଜ୍ଙ୍କୁ ଅବଗତ କରାଇଥିଲେ ଏବଂ ତାଙ୍କ ସହିତ ସେ ମୋର ବିଜେପୁର ଅଞ୍ଚଳବାସୀ ଓକିଲମାନଙ୍କୁ ସମସ୍ତଙ୍କୁ ଜୁହାର, ଭେଟ ନୂଆଖାଇ ଜୁହାର। କରାଇଥିଲେ। ମୋର ନାଁ ହେଉଛି କଳାକାହ୍ନୁ ସାହୁ। ମୁଁ ପୂର୍ବତନ ସରପଞ୍ଚ ଏବଂ ବର୍ତ୍ତମାନ ମଧ୍ୟ ସମିତି ସଭ୍ୟ, ବଡ଼ ବ୍ରାହ୍ମଣୀ ଗ୍ରାମ ପଞ୍ଚାୟତ। ମୋର ଅଞ୍ଚଳବାସୀକୁ ମୁଁ ନବାନ୍ନ ଭକ୍ଷଣ ଉପଲକ୍ଷେ ମା ସମଲେଇଙ୍କ ଠାରେ ମୁଁ ବିନତି କରୁଛି, ସମସ୍ତେ ସୁଖ ଶାନ୍ତିରେ ଗୋଟେ ବର୍ଷ ଭାଇଚାରା ରଖିକିରି ସମସ୍ତେ ସୁଖ ଶାନ୍ତିରେ ରୁହୁ, ଏହା ହିଁ ମୋର କାମନା।